ପୁଣି ଚର୍ଚ୍ଚାରେ ନୀଳଗିରି ସବ୍ୟସାଚୀ ମହାପାତ୍ର ଆପଣମାନେ ଜାଣିଥିବେ ପଞ୍ଚାୟତ ନିର୍ବାଚନରେ ସ୍ୱାଧୀନ ଭାବେ ପ୍ରାର୍ଥୀ ଦେଇକି ବିଜେଡ଼ିକୁ ଶକ୍ତ ଝଟକା ଦେଇଥିଲେ ଭଲ ପ୍ରଦର୍ଶନ କରିଥିଲେ ପୁଣି ସ୍ୱାଧୀନ ଭାବେ କେଣେ ଦେଇକି ଚର୍ଚ୍ଚାକୁ ଆସିଲେ ଆମେ ସିଧାସଳଖ ତାଙ୍କ ଆଲୋଚନା କରିବା ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ ଯେଉଁ ତାଙ୍କର ଯେଉଁ ସ୍ୱାଧୀନ ଭାବେ ଯେଉଁ ଚିହ୍ନ ଅଛି ସାଇକେଲ ଚିହ୍ନ ସେ ସାଇକେଲ ଚିହ୍ନ ସାଇକେଲ ଆମ ସହିତ ସିଧାସଳଖ କଥା ହେବା ତ ଆପଣ ପଞ୍ଚାୟତ ନିର୍ବାଚନରେ ଗୋଟେ ଭଲ ପ୍ରଦର୍ଶନ ଦେଖିଥିଲେ ବିଜେଡ଼ିକୁ ଗୋଟେ କହିବାକୁ ଗଲେ ଶକ୍ତ ଧକ୍କା ଦେଇଥିଲେ ପୁଣି ସେଇ ସ୍ୱାଧୀନ ଭାବେ ପୁଣି ପୌର ନିର୍ବାଚନ ଅବତୀର୍ଣ୍ଣ ହୋଇଛନ୍ତି କେମିତି କ'ଣ ଆଶା ରଖିଛନ୍ତି ନା ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ଆମେ ଜିତିବୁ ଆମର ଯେଉଁ ପ୍ରାର୍ଥିନୀ ଅଛନ୍ତି ପରମିତା ସେଠୀ ଆମ ଚିହ୍ନ ସାଇକେଲ ଚିହ୍ନ ଆମକୁ ଜନସମର୍ଥନ ମିଳୁଛି ଯେଉଁ ୱାର୍ଡ଼କୁ ବି ଆମେ ଯାଉଛୁ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ରହୁଛି ଯେ ଆମେ ନିଶ୍ଚିତ ଭାବରେ ଏଥର ସ୍ୱାଧୀନ ପ୍ରାର୍ଥିନୀ ଯେଉଁ ସାଇକେଲ ଚିହ୍ନକୁ ଆମେ ଦେବା ଆପଣଙ୍କ ନେତୃତ୍ୱ ବହୁତ ଭଲ କାମ କରିବ ନୀଳଗିରି ଏନ୍ଏସିରେ ବିଗତ ଦିନରେ ଏନ୍ଏସିରେ ଯେଉଁ ସବୁ ତ୍ରୁଟି ରହିଛି ତାକୁ ଆମେ ସଂଶୋଧନ କରିବା ବୋଲି ଲୋକମାନଙ୍କ ଭିତରେ ଏଇଟା ଭରସା ଆମ ପ୍ରତି ରହୁଛି କ'ଣ କହିବେ ଯେଉଁ ବିଜେଡ଼ିରେ ଥିଲେ ପୁଣି ବାହାରିକି ଗୋଟେ ଆପଣଙ୍କ ଦଳରୁ କାର୍ଡ଼ ଦିଆଗଲା ପୁଣି ସ୍ୱାଧୀନ ଭାବେ ଆପଣ ପାର୍ଟି ହୋଇଥିଲେ ପୁଣି ଏମିତି ପୌର ନିର୍ବାଚନ ସ୍ୱାଧୀନ ଭାବେ ପାର୍ଟି ହୋଇଛନ୍ତି ବିଜେଡ଼ି ପକ୍ଷରୁ ଆପଣଙ୍କ ତ ନିହାତି ଚାପ ପଡ଼ୁଥିବ କ'ଣ ହଁ ପଞ୍ଚାୟତ ଇଲେକ୍ସନରେ ଯେତେବେଳେ ଆମେ କ୍ୟାଣ୍ଡିଡ଼େଟ୍ ସବୁ ଦେଇଥିଲୁ ସେମାନେ ତାଙ୍କର ଯେଉଁ ମୋତେ ନିଲମ୍ବନ କରିଥିଲେ ନିଲମ୍ବନକୁ ସେମାନେ ପ୍ରତ୍ୟାହାର କରିଛନ୍ତି କିନ୍ତୁ ମୁଁ ତାକୁ ଗ୍ରହଣ କରିନଥିଲି ମୁଁ ଯେମିତି ଲୋକମାନଙ୍କ ସହିତ ଥିଲି ମୋ ପ୍ରାର୍ଥୀମାନଙ୍କ ସହିତ ଥିଲି ସ୍ୱାଧୀନ ଭାବରେ ଏବଂ ଆମେ ପଞ୍ଚାୟତ ଇଲେକ୍ସନରେ ଭଲ ଫଳାଫଳ କଲୁ ଠିକ୍ ମୋର ସେଇ ଆଶା ଅଛି ବର୍ତ୍ତମାନ ଆମର ଯେଉଁ ଏନ୍ଏସ୍ସି ଇଲେକ୍ସନ୍ ଆସୁଛି ଏଥିରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ଚାପ ଦେଉଛନ୍ତି ଦଳକୁ ନେବା ପାଇଁ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଦେଉଛନ୍ତି କିନ୍ତୁ ତାହା ସେମାନେ ବିଫଳ ହେବେ ନିଶ୍ଚିତ ଭାବରେ ଆମ ପ୍ରାର୍ଥୀମାନେ ବହୁତ ଭଲ ପ୍ରଦର୍ଶନ କରିବେ ଏହା ଆମର ଆଶା ରହିଛି ଆମେ ଦେଖୁଛୁ ପଞ୍ଚାୟତ ନିର୍ବାଚନରେ ଯେଉଁ ହେଭିୱେଟ୍ ବିଜେଡ଼ି ନେତାମାନେ ଅଛନ୍ତି ତାଙ୍କ ୱାର୍ଡ଼ରୁ ଆପଣ ସ୍ୱାଧୀନ ଭାବେ ଜିତିଥିଲେ ପୁଣି ଏନ୍ଏସ୍ସିକୁ କେମିତି କିଭଳି ଦେଖୁଛନ୍ତି ଦେଖନ୍ତୁ ସେମାନେ ଲୋକଙ୍କ ସହିତ ନାହାନ୍ତି ଗୋଟେ ବ୍ରାଣ୍ଡରେ ଅଛନ୍ତି ନବୀନ ବାବୁ ନିଶ୍ଚିତ ଭାବରେ ଜଣେ ଭଲ ଲୋକ ତାଙ୍କ ନେତୃତ୍ୱକୁ ମୁଁ ସମ୍ମାନ ଦେଉଛି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ମୁଁ ସମ୍ମାନ ଦେଉଛି କିନ୍ତୁ ସ୍ୱାଧୀନ ଭାବରେ ନୀଳଗିରି ଏନ୍ଏସ୍ସିରେ ତା'ର କିଛି ପ୍ରଭାବ ପଡ଼ିବନି ଯେତେ ପଇସା ସେମାନେ ଢାଳିଲେ ବି ତା'ର କିଛି ପ୍ରଭାବ ପଡ଼ିବନି କାହିଁକିନା ଲୋକଙ୍କ ହୃଦୟ ଭିତରେ ଆମେ ରହିଛୁ ବିଶେଷ କରି ମୁଁ ପିଲାଟି ଦିନରୁ ଏଠି ଘର ଘର ସହିତ ଜଡ଼ିତ ତେଣୁ ମୋ ପ୍ରାର୍ଥିନୀ ଯେଉଁ ଛିଡ଼ା ହୋଇଛନ୍ତି ସେ ବି ମଧ୍ୟ ତାଙ୍କର ଭଲ ଯେଉଁ ତାଙ୍କର ହଜବେଣ୍ଡ ଯିଏ ଅଛନ୍ତି ଆମର ଟୁଟୁନା ପ୍ରଦୀପ ସେଠୀ ସିଏ ମଧ୍ୟ ବହୁତ ଘର ଘର ସହିତ ଜଡ଼ିତ ଅଛନ୍ତି ଲୋକଙ୍କର ବିଭିନ୍ନ ସମସ୍ୟାରେ ଛିଡ଼ା ହୋଇଛନ୍ତି ତେଣୁ ଲୋକ ଆମକୁ ଗ୍ରହଣ କରିବେ ପଇସା ତ ସେମାନେ ଖର୍ଚ୍ଚ କରିବେ ଓଡ଼ିଶା ସାରା ସେମାନେ ଖର୍ଚ୍ଚ କରୁଛନ୍ତି ରେଜଲ୍ଟ ନେଉଛନ୍ତି କିନ୍ତୁ ନୀଳଗିରିରେ ତାହା କେବେ ସେମାନେ ସଫଳ ହୋଇପାରିବେନି ଏହା ମୋର ଦୃଢ଼ ବିଶ୍ୱାସ ରହିଛି ମୋ ଜନସମର୍ଥନ ଉପରେ ମୋ ନିଜ କର୍ତ୍ତବ୍ୟ ଉପରେ ମୋର ନିଜ କାର୍ଯ୍ୟ ଉପରେ ମୋତେ ଶୁଣୁଥିଲେ କିଭଳି ଥିଲା ତାଙ୍କର ରଣନୀତି କି ଯେଉଁ ପଞ୍ଚାୟତ ନିର୍ବାଚନରେ ପଡ଼ି ପୁଣି ଏନ୍ଏସ୍ସିରେ ଯେଉଁ ନିର୍ବାଚନକୁ ସେ ମୁକାବିଲା କରୁଛନ୍ତି ଆମ ସହିତ ସିଧାସଳଖ କଥା ହେବା ଯେଉଁ ପ୍ରାର୍ଥିନୀ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ ନୀଳଗିରି ଏନ୍ଏସ୍ସିର 2 ନମ୍ବର ୱାର୍ଡ଼ କଥା ଚାଲିଛି ସେ ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି ସ୍ୱାଧୀନ ଭାବେ ଏଇ ଯେଉଁ ଆପଣ 2 ନମ୍ବର ୱାର୍ଡ଼ଟା ମଧ୍ୟ ଘର ପାହାଡ଼ ତଳେ ଯେଉଁ ଗାଁରେ ଅଛନ୍ତି ଏବେ କିଭଳି ଦେଖୁଛନ୍ତି ଭାଲୁ ଆସୁଛି ଆପଣ କ'ଣ ସବୁ ସମସ୍ୟା ରହିଛି ତ ଲାଇନ୍ ପ୍ରୋବ୍ଲେମ୍ ବହୁତ ଅଛି ଦିନରେ ଲାଇଟ୍ ଜଳୁଛି ରାତିରେ ଲାଇଟ୍ ଜଳୁନାହିଁ ଏଇଟା ଭାଲୁ ଏରିଆ ତେଣୁକରି ଲାଇନ୍ ସମସ୍ୟା ବହୁତ ରହିଛି ଆଉ ଡ୍ରେନ୍ର ବି ସମସ୍ୟା ବହୁତ ରହିଛି ଏଠି ପାନୀୟ ଜଳର ବି ଅସୁବିଧା ହେଉଛି ଆଉ ଆପଣମାନେ ଯଦି ସହଯୋଗ କରିବେ ମୋତେ ଯଦି ଜିତେଇ ଦେବେ ସାଇକେଲରେ ଜିତେଇ ଦେବେ ତାହେଲେ ମୁଁ ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କରିବି ଆପଣ ଲୋକମାନଙ୍କ ଯାଉଛନ୍ତି ଭୋଟ ପାଇଁ ଯେଉଁ ନିବେଦନ କରୁଛନ୍ତି ସେ ତ ନିହାତି କହୁଥିବେ ଯେଉଁ କ'ଣ କ'ଣ ସମସ୍ୟା ରହିଛି ସେ କିଭଳି ଯାହା ଦେଖୁଛନ୍ତି ସମସ୍ୟା ଦୂର କରିବା ଚେଷ୍ଟା ବି କରିବା ଶୁଣୁଥିଲେ ଯେଉଁ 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 ସମସ୍ୟା ରହିଛି ଏନ୍ଏସ୍ସିର ପାନୀୟ ଜଳ କଥା କୁହନ୍ତୁ ବା ବିଜୁଳି କଥା କୁହନ୍ତୁ ତେବେ ଯେଉଁ ଏନ୍ଏସ୍ସି ଯେଉଁ ରହିଛି ନୀଳଗିରି 13 ୱାର୍ଡ଼ରେ ସ୍ୱର୍ଣ୍ଣଚୂର ଜଙ୍ଗଲ ସଂରକ୍ଷିତ ସ୍ୱର୍ଣ୍ଣଚୂର ଜଙ୍ଗଲ ଯେଉଁ ନିକଟରେ ଯେଉଁ ଗାଁଟି ତେବେ ଭାଲୁ ଆସୁଛି ତେବେ ଆଲୋକ ଜଳ ପାନୀୟ ଜଳର ଅସୁବିଧା ରହିଛି ଆପଣଙ୍କ କଥା ବିଜୁଳିର ମଧ୍ୟ ସମସ୍ୟା ରହିଛି ତେବେ ଏଇ ଯେଉଁ ପ୍ରାର୍ଥୀ ଯେଉଁ କହୁଥିଲେ ଯେ ଲୋକମାନଙ୍କର ସମର୍ଥନ ପାଇଥିଲେ ନିଶ୍ଚିତ ଭାବେ ସେ ସମସ୍ୟାକୁ ସେ ଦୂର କରିବେ ବୋଲି ଆଶା ରଖୁଛନ୍ତି ବିଜୟ କେମିତି ହେଉଛନ୍ତି ଲୋକମାନେ କେମିତି ତାଙ୍କୁ ଗ୍ରହଣ କରୁଛନ୍ତି ତେବେ ତା ଫଳାଫଳ ପରେ ହିଁ ଜଣାପଡ଼ିବ ନୀଳଗିରିରୁ ପ୍ରେରଣା ବେହେରା ଅର୍ଗସ୍ ନ୍ୟୁଜ୍